विलंब कला केन्द्र अंटा भिड़ा राज्य निज स्वखर्च द्वितीय ब्राह्मणी ब्रिज पर राज्य सरकार रागभर गडकरी को चिठी लिखिले नवीन मुख्यमंत्री को भेट आलोचना कले सुंदरगढ़ नेतृवृंद बीजेपी कहला नाटकबाजी गोटे हार्ट गोटे लिवर सीटी स्कैन रिपोर्ट परे पदाकु आसला जोड़ा पेट शिशु गंगा जमुना स्वास्थ्य संरचना डाक्तर कहले जटिल होइपारे अस्त्रोपचार अख्तर हुसैन को पाई बढ़ुची अड़ुआ टेरर लिंक फंड रे गिरफ महाराष्ट्र शेख नईम सहित होइपारे मुहांमुही जेरा दिल्ली ऑफिस रे पचरा उचरा बेले दुईटी अकाउंट हाब पदाकु आसला इंजीनियरिंग शिक्षार बड़ केलेंकारी जाल जातिगत प्रमाणपत्र एडमिशन नहीं षाठी छात्र छात्री एक्सपेल मंत्री कहले हेबो दृढ़ कार्यानुष्ठान एआईसीसी अध्यक्ष हेबे राहुल गांधी भरिले नामांकन गुजरात हिमाचल प्रदेश निर्वाचन होइपारे बड़ चैलेंज ओडिशा पाई युवराज को आगामी रणनीति को नहीं बढ़ला चर्चा चासी प्रसंगे विधानसभा मुलतवी आलोचना भाग चासी आईन नहीं नर्सिंग दाम कथा कटाकटी नकली कीटनाशक घटन घेरला बीजेपी एवं विश्व बलय राज्यर नौटी सहर तालचेर सबुठ प्रदूषित निश्वास प्रश्वास जहर पवन परेशद कहले कि पड़पे अक्सीजेन देखा आमर स्वतंत्र विभाग एयार अलर्ट नमस्कार आपण देखुचंदी आमरी ओडिशा मु जागृति महांती बीजेडी रो ब्रिज कार्ड ब्राह्मणी नदी रे द्वितीय पोलो निर्माण करिवे राज्य सरकार पानपोस थारे पोलो पाई शुभ देथिले केन्द्रमंत्री नितिन गडकरी हेले काम विलंब जोगु लोकंकर समस्या आज सुनिथिले मुख्यमंत्री अभियोग सुनिबा परे पोलो निर्माण पाई घोषणा होईछि सबडे मुख्यमंत्री को घोषणा को नाटकबाजी कहिछि बीजेपी आ कांग्रेस कहिछि खूब शीघ्र पोलो काम करू बीजेडी किए कर पोल केन्द्र ना राज्य ब्राह्मणी नदी उपर द्वितीय पोल को नहीं बीजेडी बीजेपी मध्य प्रतियोगिता राउरकेला निकट पानपोस पोल पर गत जुलाई 21 रे शुभ देते केन्द्रमंत्री नितिन गडकरी तेज एपर्यंत काम नहवा प्रतिवाद रास्ता को ओल्लैला बीजेडी सेपटे वर्तमान पोल जराजीर्ण पड़ी तेणु जातायात कष्ट नहीं मुख्यमंत्री को गुहारी करते स्थानीय बासिंदा पोल निर्माण में केन्द्र टाटुल नीति अपनाउ तेणु राज्य सरकार निजस्व पांठि पोल करे घोषणा कर मुख्यमंत्री सुंदरगढ़ नेता माने घोषणा को स्वागत करने केन्द्र उपरे बर्षि दुई वर्ष पर माननीय मुख्यमंत्री को आम एम अनुरोध करूँ आज ललई ब्रिज और मिटकुंदरी ब्रिज दुटा लाइफ लाइन सुंदरगढ़ राज्य राजकोष माननीय मुख्यमंत्री नेतृत्व में तार पूर्ण हो ब्रिज करने केन्द्र सरकार चाहूना तेणु सुंदरगढ़ जिलावासी तरफ आम ओडिशार माननीय मुख्यमंत्री को दाबी रखिलु जे ब्रिज भांगी गले बहुत असुविधा हेबो एवं ओडिशार मध्य राउरकेला एक इकोनॉमिक शहर तेणु द्वितीय ब्राह्मणी ब्रिज निर्माण करा जो सरकार घोषणा को नाटकबाजी बोली कहिछि बीजेपी पोल निर्माण पर व्यय बराद करा दैछि तेणु ब्राह्मणी पोल को नहीं बीजेडी राजनीति करुथिबा कहिछि बीजेपी अन्य पक्षरे कांग्रेस रो कहिबा कथा केवल घोषणा कले हेबनी बरंग बीजेडी खूब शीघ्र पोल काम करू जदि ब्राह्मणी सेतु पाई पैसा अच्छी मुख्यमंत्री को पाखरे ताहले अनेक जगह ब्राह्मणी सेतु भाया छोटिया छोटिया सेतु निर्माण करिवार आवश्यकता अच्छी जोटी केन्द्र में पैसा आसी सारी से घोषणा करी कौन लाभ ना यहाँ हास्यास्पद कथा करूना किए मना कर थार्ड फोर्थ करूना कौटी कर देखे पैसा कौटू आने जानूँ
ये जिले कोटी कोटी टंका भारत सरकार आसिक पड़ी कर रही आताको कम न करके नाना रकम नाटक कांग्रेस पार्टी संगे मिसिक हजार हजार गाड़ी चलुचे राज्य सरकार जदि दायित्व तर दायित्व प्रथम जदि केन्द्र सरकार न राज्य सरकार ने भी कहते तुरंत नेवा कथा आलंब न होगा कथा ब्रिज निर्माण में विलंब कारण किसी दिन ते मुह खोली राउरकेलार बीजेपी विधायक दिलीप राय पोल कम शीघ्र सर प्रधानमंत्री और नितिन गडकरी प्रतिश्रुति रक्षा करुही को समालोचना करते दिलीप प्रधानमंत्री ग्रीन सिग्नल पर भी कम आरंभ हो गडकरी चिठी लिखि असंतोष व्यक्त करते दिलीप राय राउरकेलु अवनीरंजन महापात्र भुवनेश्वर शिवानंद दास हबीर सामल एवं मलयरंजन महांती बीटीवी न्यूज तबे द्वितीय ब्राह्मणी ब्रिज काम युद्धकालीन भित्तिरे आरंभ करबाकु चिठी लिखिले नवीन केन्द्र सड़क परिवहन मंत्री नितिन गडकरी को चिठी लिखि नवीन जणाइछंती जे वर्तमान जो सेतु रही अति विपज्जनक जेकोसी समय अघटन घटा आशंका को एड़ाई दि जा नपे सेपटे ट्वीट कर राज्य सरकार को कड़ा समालोचना केंद्र पेट्रोलियम मंत्री धर्मेन्द्र प्रधान ब्रिज पर जमी नदी राज्य सरकार कुंभीर कांदना कांडुं लिखिं धर्मेन्द्र जंगल जमी अनुमति मिलून पोल कम आगे पार्टी अभोग आंद्रमंत्री जीवन सहित संग्राम करुछंती जोड़ापेट शिशु कटक शिशु भवन आईसीयू रे भर्ती होइतबा नयागढ़ रो जोड़ापेट शिशु गंगा जमुना स्वास्थ्यावस्था जटिल रही गंगा जमुना गोटे हृदय और गोटे जकृत रही सीटी स्कैन रिपोर्ट आसिबा परे हा स्पष्ट हो जाइछि तेणु सेमानकर अस्त्रोपचार सेतेटा सहज हेबो नाही दुर्बल हृत्पिंड जोगु किछि कहिबा मुश्किल तेबे 12 जणिया डाक्टरी टीम नियमित भावरे सेमानक उपरे नजर रखिछन्ति सेमाने किभळि सुस्थ हेबे सेहिथि पई सबु प्रकार उद्यम करा जाउछि बोली शिशु भवन अधीक्षक कहिछन्ति सेबडे भगवानक भरोसा रे गंगा जमुनाक परिवार बापा अशोक दत्त कहिछन्ति भगवान सबु किछि ठीक करि देबे शेयर कर दुई जन जाक बेबी गोटे हार्ट गोटे लिभर को शेयर कर आर स्ट्रंग अल्सो सस्पिशन द वेदर मैंने हार्टा टे प्रोब्लेम भी तथा अच्छी हार्ट्रे डिफेक्ट मालफर्म हार्ट मालफर्मेसन रही है बोले सन्देह करा भी आगे कन्फर्मेसन आउ गोटे टेस्ट मैंने लिखिं आउ गोटेटा टेस्ट हम से दिन दिन पर हम समान इमिडियेटली आम स्टेबिलाइज कराइक चेस्टा करी दे कैन मैनेज विथ दैट सिंगल हार्ट के दिन देन सब्सिक्वेंटली कौन करा हबो डिसीजन ने हबो चलिया पिस मन तो बहुत असुविधा हबो वर्तमान किमिति करियो मु हले जानि पनि तथा विश्वास अछि डाक्टर मन को तथा विश्वास अछि डाक्टर न बे से चाहिले सब कुछ हे परि कटक किशन नगर गिरफ अख्तर हुसैन को एनआईए रो माराथन जेरा टेरर फंडिंग अभिजोग रे अख्तर को शेख अब्दुल नईम सहित मुहामुई होई परे जेरा एथि पई नईम को एनआईए कार्यालय को निया जाइछि महाराष्ट्र औरंगाबाद रो गिरफ होइथला नईम टेरर फंडिंग अभियोग रे गिरफ होइतला नईम अख्तर हुसैन को सहित नईम रो मुहामुही जेरा हेबार आशंका रही दिन 11 रु अख्तर हुसैन को जेरा करुछे एनआईए अख्तर हुसैन को दुईटी अकाउंट ठाब करिछे एनआईए अख्तर को एही दुईटी अकाउंट को आसुथला टंका केउठो आसुथला टंका जानिबा पई एनआईए करुछि खोलताड़ और पापा को पूछताछ के लिए बुलाया गया है यहाँ एनआईए ऑफिस में तो पापा और मैं हम दोनों आए हैं ऑफिस में पापा अंदर में पूछताछ चल रही है पता नहीं पापा आएंगे तो वही बता सकते हैं कि क्या पूछे क्या नहीं बस मैं भी उसी इंतजार में पापा के इंतजार में ही बैठा हूँ क्या पूछताछ चल रही है क्या कर रहे हैं ये मेरे पापा जब सऊदी में थे काम करते थे तब उनके जो वहाँ पर रहने वाले एक होटल में एक आदमी थे जो चौधरी नाम के थे पाकिस्तान को उनके साथ दोस्ती हो गई थी पापा की तो उन्हीं के साथ वो अब जब घर चले गए हैं तो उन्हीं के साथ कांटेक्ट में बातचीत कर रहे थे बस बात वही है कि दोस्त है साथ में थे वहाँ पे पहचान हो गया है बस इतना ही बात है तो उसी के बारे में पूछताछ कर रहे थे तो पापा ने वही बोला है कि बातचीत चल रही थी वही है वो पाकिस्तान में उनके दोस्त हैं बस इंजीनियरिंग एडमिशन रे बड़ो जालियाती जाल एससीएसटी सर्टिफिकेट दे नाम लिखाई थी 60 छात्र छात्री को एडमिशन रद्द करिछंती राज्य सरकार एत बड़ धरणर जालियाती संपर्क में केमिति जापारे ना उठी प्रश्न एपटे जालियाती रखा वैषयिक शिक्षा विभाग और राजस्व विभाग को चिठी लिखिं ओजे कर्तृपक्ष देखा ईटीवी एक्सक्लूसिव रिपोर्ट राज्य इंजीनियरिंग एडमिशन रे महा जालियाती मोहरा साजिश जाल एससीएसटी सर्टिफिकेट
ମାଲକାନଗିରିର ଚନ୍ଦନ ପ୍ରଧାନ ଏସ୍ସି ଛାତ୍ର କହି ଇଞ୍ଜିନିୟରିଂ କାଉନସିଲରେ ଭାଗ ନେଇଥିଲେ। ଆଡମିସନ ବି କଲେ ହେଲେ କ୍ୟୁଆର କୋଡ୍ ଯାଞ୍ଚ ବେଳେ ଚନ୍ଦନ ଏସ୍ସି ନୁହେଁ ବୋଲି ଜଣାପଡ଼ିଲା। ଚିତ୍ରକୋଣ୍ଡାର ସତ୍ୟଜିତ ରାୟଙ୍କ କୋଡ୍କୁ ବ୍ୟବହାର କରି ଏସ୍ସି ଛାତ୍ର ବୋଲି କହିଥିଲେ ଚନ୍ଦନ। କେବଳ ଚନ୍ଦନ ନୁହନ୍ତି, ଯୁକ୍ତ ଦୁଇ ଫେକ୍ ମାର୍କସିଟ୍ ଏବଂ ଏସ୍ସି ଏସ୍ଟି ଜାଲ୍ ସାର୍ଟିଫିକେଟ୍ ଦେଇ କଲେଜ ସ୍ତରରେ ନାଁ ଲେଖାଇଥିବା 60 ଛାତ୍ରଛାତ୍ରୀଙ୍କ ଆଡମିସନକୁ ରଦ୍ଦ କରିଛନ୍ତି ସରକାର। ଏ ଦିଗରେ ପଦକ୍ଷେପ ନେବାକୁ ବୈଷୟିକ ଶିକ୍ଷା ସଚିବ ଏବଂ ରାଜସ୍ୱ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଓଜେଇ କର୍ତ୍ତୃପକ୍ଷ। ଯଦି ମନେକର ଜଣେ ଫେକ୍ ସାର୍ଟିଫିକେଟ୍ ଆଣିଲା, ତାପରେ ଅନ୍ୟ ଯେଉଁ ପିଲା ଡିପ୍ରାଇଭ୍ ହେଲେ, ସେଟା ସମାଜର ବହୁତ ବଡ଼ କ୍ଷତି। ଆଣ୍ଡ ଏଭ୍ରିବଡି ସୁଡ୍ ବି ୱାଚଫୁଲ୍ ଆଣ୍ଡ ଦେ ରିମେନ୍ ୱାଚଫୁଲ୍। ଆଉ କଲେଜମାନଙ୍କୁ ଅଧିକ ତତ୍ପର ହେବାକୁ ପଡ଼ିବ, ତାମାନେ ଭିଜିଲାଣ୍ଟ ହେବାକୁ ପଡ଼ିବ, ସୋ ଦେଟ୍ ସଚ୍ ଥିଙ୍ଗସ୍ ଡୁ ନଟ୍ ହ୍ୟାପେନ୍। ଯୁକ୍ତ ଦୁଇରେ କମ୍ ନମ୍ବର ରଖିଥିବା ପିଲା ଆଡମିସନ ପାଇଁ ଏବଂ ସରକାରଙ୍କଠାରୁ ସ୍କଲାରସିପ୍ ସାଙ୍ଗକୁ ଅନ୍ୟ ସୁବିଧା ପାଇବା ଲକ୍ଷ୍ୟରେ ଏଭଳି ଜାଲ୍ ଏସ୍ସିଏସ୍ଟି ସାର୍ଟିଫିକେଟ୍ ଦେଉଥିବା ଜଣାପଡ଼ିଛି। ସେହିଭଳି କଲେଜ ସ୍ତରରେ ଆଡମିସନ ହେଉଥିବାରୁ ସିଟ୍ ପୂରଣ ପାଇଁ ଜାଲ୍ ସାର୍ଟିଫିକେଟ୍ ମାଧ୍ୟମ ହେଉଥିବା ଅଭିଯୋଗ ହେଉଛି। ଏପଟେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ମନ୍ତ୍ରୀ କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। ଯଦି ସେଭଳି ଅନିୟମିତତା ହୋଇଥିବ ବୋଲେ ନିଶ୍ଚିତ ଭାବରେ ଆମ ବିଭାଗକୁ ଯଦି ସେଭଳି ସେମାନେ ରିପୋର୍ଟ କରିବେ ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସେଥିରେ ଯେଉଁମାନେ ଜଡ଼ିତ ହୋଇଥିବେ ସେମାନଙ୍କ ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଏଭଳି ଭବିଷ୍ୟତରେ ଯେମିତି ନ ଘଟିବ ସେଥିପାଇଁ କନ୍ସର୍ନ ଡିପାର୍ଟମେଣ୍ଟ ଯେଭଳି ଭାବରେ ସଜାଗ ହେବା ଉଚିତ। ଏବେ ପ୍ରଶ୍ନ ଉଠୁଛି, ଏସ୍ସି ଏସ୍ଟିଙ୍କ ନାଁରେ କେଉଁଠି ମିଳୁଛି ଜାଲ୍ ସାର୍ଟିଫିକେଟ୍? ଏହାକୁ ଧରିବାରେ କେବେ ପଦକ୍ଷେପ ନେବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର ଏବଂ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା ଏବଂ ଥବିର ସାମଲ, ଇଟିଭି ନ୍ୟୁଜ୍। ବ୍ରେକ୍ ପରେ ସ୍ୱାଗତ। ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ନୂଆ ନେତୃତ୍ୱ। 132 ବର୍ଷ ପୁରୁଣା କଂଗ୍ରେସର ନେତୃତ୍ୱ ଭାର ସମ୍ଭାଳିବେ ରାହୁଲ ଗାନ୍ଧୀ। କଂଗ୍ରେସର ସଭାପତି ଭାବରେ 47 ବର୍ଷୀୟ ସୋନିଆ ନନ୍ଦନଙ୍କ ଅଭିଷେକ ଲାଗି କ୍ଷେତ୍ର ପ୍ରସ୍ତୁତ। କେବଳ ଔପଚାରିକତା ବାକି, ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାହୁଲ। ମା ସୋନିଆଙ୍କର ଉତ୍ତରାଧିକାରୀ ହେବେ ରାହୁଲ, ଯିଏକି 1998 ଲଗାତାର 19 ବର୍ଷ ଧରି ସଭାପତି ପଦରେ ରହିଥିଲେ। କଂଗ୍ରେସ ସଭାପତି ଭାବେ ଯୁବରାଜ ରାହୁଲଙ୍କ ଅଭିଷେକ ପାଇଁ କ୍ଷେତ୍ର ପ୍ରସ୍ତୁତ। କେବଳ ବାକି ରହିଛି କିଛି ଔପଚାରିକତା। ଦିଲ୍ଲୀର କଂଗ୍ରେସ ହେଡ୍କ୍ୱାର୍ଟରରେ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଦଳର ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାହୁଲ ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରାହୁଲ। ରାହୁଲଙ୍କର ଜଣେ ପ୍ରସ୍ତାବକ ଥିବା ସଭାପତି ସୋନିଆ ଗାନ୍ଧୀ କିନ୍ତୁ ଉପସ୍ଥିତ ନଥିଲେ। 47 ବର୍ଷୀୟ ରାହୁଲ ମା ସୋନିଆଙ୍କଠାରୁ ନେବେ ଦଳର ଗୁରୁଦାୟିତ୍ୱ, ଯିଏକି 1998 ଲଗାତାର 19 ବର୍ଷ ଧରି ଏହି ପଦରେ ଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆହୁରି ସୁଦୃଢ଼ ହେବ ବୋଲି ଦଳର ନେତାମାନେ ମତ ପ୍ରକାଶ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାହୁଲଙ୍କ ଉଜ୍ଜଳ ରାଜନୈତିକ ଭବିଷ୍ୟତ କାମନା କରିଛନ୍ତି। ଦେଶର ଏଭଳି ଏକ ଅଭାବନୀୟ ସମୟରେ, ସଙ୍ଗୀନ ସମୟରେ ରାହୁଲ ଗାନ୍ଧୀ ଦାୟିତ୍ୱ ନେଉଛନ୍ତି। ରାହୁଲ ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱ ପ୍ରମାଣିତ ହୋଇସାରିଛି। ଏହା ପ୍ରମାଣିତ କରୁଛି ଏବେ ସମଗ୍ର ଭାରତବର୍ଷରେ ଯୁବକମାନେ ଚାହାନ୍ତି ଏକ ଯୁବକ ଶକ୍ତି, ଯୁବ ମାନସର ଶକ୍ତି ନେତୃତ୍ୱ ନିଅନ୍ତୁ ଏବଂ ସେହି ନିଷ୍ପତ୍ତି ଆଜି ହୋଇଛି ଏବଂ ସେହି ନିଷ୍ପତ୍ତି ଅନୁସାରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ସବୁ ନେତାମାନେ ଆସିକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପାଇଁ କଂଗ୍ରେସ ହେଡ୍କ୍ୱାର୍ଟର ଯିବା ପୂର୍ବରୁ ରାହୁଲ 10 ଜନପଥସ୍ଥିତ ସୋନିଆ ଗାନ୍ଧୀଙ୍କ ବାସଭବନକୁ ଯାଇଥିଲେ। ପରେ ସେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଆଶୀର୍ବାଦ ନେଇଥିଲେ। ଅନ୍ୟ କୌଣସି ସଦସ୍ୟ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ଫଳରେ ରାହୁଲ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହେବେ। କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ନେବେ ରାହୁଲ। ଆଉ 132 ବର୍ଷ ପୁରୁଣା ଏହି ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ପଞ୍ଚମ ପିଢ଼ିର ନୂଆ ଦାୟାଦ ମିଳିବ। 2013 ଜୟପୁରରେ ଆୟୋଜିତ କଂଗ୍ରେସର ପରାତି ଅଧିବେଶନରେ ରାହୁଲ ଗାନ୍ଧୀ ଦଳର ଉପସଭାପତି ଭାବେ ନିଯୁକ୍ତ ହୋଇଥିଲେ। ରାହୁଲ କଂଗ୍ରେସର ନେତୃତ୍ୱ ନେବା ଦରକାର ବୋଲି କିଛି ବର୍ଷ ହେବ ଦଳ ଭିତରୁ ମତ ପ୍ରକାଶ ପାଉଥିଲା।
ଗତମାସରେ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଦଳର ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ 2019 ନିର୍ବାଚନ ଲଢ଼ିବ, କିନ୍ତୁ ରାହୁଲଙ୍କ ପାଇଁ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ତେବେ କଂଗ୍ରେସ ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାହୁଲ ଗାନ୍ଧି। ରାହୁଲଙ୍କ ପଦୋନ୍ନତିକୁ ମୋଗଲ ଶାସନ ସହିତ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ଧରମପୁରରେ ନିର୍ବାଚନୀ ପ୍ରଚାର ବେଳେ ମୋଦି କହିଛନ୍ତି ବାଦଶାହଙ୍କୁ ଜଣାଥିଲା ତାଙ୍କ ପୁଅ ହିଁ ସଭାପତି ହେବେ, ଆଉ ଏଣିକି ଔରଙ୍ଗଜେବ ରାଜା ଆରମ୍ଭ ହେବ ବୋଲି ମୋଦି କହିଛନ୍ତି। ନ୍ୟାସନାଲ୍ ହେରାଲ୍ଡ ମାମଲା ସମ୍ପର୍କରେ ନା ନ ଧରି ମୋଦି କହିଛନ୍ତି କଂଗ୍ରେସ ଏବେ ଦେବାଳିଆ ହୋଇଯାଇଛି, ଯେଉଁ ବ୍ୟକ୍ତି ସଭାପତି ହେବାକୁ ଯାଉଛି ସେ ଦୁର୍ନୀତି ମାମଲାରେ ଏବେ ଜାମିନରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। जहांगीर की जगह जब शाहजहां आए क्या तब इलेक्शन हुआ था? जब शाहजहां की जगह पे औरंगजेब आए तब क्या कोई इलेक्शन हुआ था? यह तो पहले से ही पता था कि जो बादशाह है उसकी औलाद को ही सत्ता मिलेगी। लेकिन मूलभूत बात है कि देश की इतनी बड़ी पार्टी की आंतरिक प्रजातंत्र नहीं बचा है, एक जबरन एक ढोंग रचा जा रहा है। लेकिन उनकी पार्टी के कौन नेता होगा, नहीं होगा, कौन एलिवेशन होगा, नॉमिनेशन होगा, ये उनके अंदरूनी मामला है। ଯିବା ପରବର୍ତ୍ତୀ ଖବରକୁ। ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଆଉ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କକ୍ଷ ତ୍ୟାଗ କରିଛନ୍ତି ବିରୋଧୀ। ସେଭଳି ଚାଷୀ ଆତ୍ମହତ୍ୟା ଅଭିଯୋଗ ଘଟଣାର ତଦନ୍ତ ଦେଶର ଯେକୌଣସି ତଦନ୍ତକାରୀ ସଂସ୍ଥା ଦ୍ୱାରା କରିବାକୁ ଆହ୍ୱାନ ଦେଇଛନ୍ତି କୃଷିମନ୍ତ୍ରୀ। ସମସ୍ୟାରୁ ଚାଷୀଙ୍କୁ ମିଳୁନି ନିସ୍ତାର, କିନ୍ତୁ ଦୁର୍ଭାଗ୍ୟ ଚାଷୀଙ୍କୁ ଅଣଦେଖା କରୁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ବିରୋଧୀ ଦଳର ଏ ମୁଲତବୀ ନୋଟିସ୍ ଉପରେ ଗୃହରେ ହୋଇଛି ସରଗରମ ଆଲୋଚନା। ଭାଗ ଚାଷୀ ଚିହ୍ନଟ ଝମେଲାକୁ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ କୃଷି ମନ୍ତ୍ରୀ ଦାମୋଦର ରାଉତଙ୍କ ମଧ୍ୟରେ ହୋଇଛି କଥା କଟାକଟି। ନରସିଂହ ପ୍ରଶ୍ନ କରିଛନ୍ତି ଯଦି ଭାଗ ଚାଷୀ ଚିହ୍ନଟ ହୋଇନାହାନ୍ତି କାହାକୁ ସରକାର ଦେବେ ଇନପୁଟ ସବସିଡି? କୃଷିମନ୍ତ୍ରୀଙ୍କ ପାଲଟା ପ୍ରଶ୍ନ, 1990ରେ ଆଇନ ମନ୍ତ୍ରୀ ଥାଇ କାହିଁକି ଭାଗଚାଷୀ ଆଇନ ଆଣିନଥିଲେ ନରସିଂହ ବାବୁ? ସେ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସେ ବିଭିନ୍ନ ପ୍ରଶ୍ନ ଉପରେ ଭାଷଣ ଦେଇ ବସିଲେ ଏବଂ ସେ ଯାହା କହିଲେ ମୁଲତବୀ ପ୍ରସ୍ତାବ ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ବୋଧେ ନାହିଁ, ସେଥିପାଇଁ ସେ ଦେଲେନି, ସେଇଥିପାଇଁ ପ୍ରତିବାଦ କରିକିରି ଆମେ ଗୃହ ତ୍ୟାଗ କଲୁ। ବିରୋଧୀ ନେତା ସେ ସ୍ପେସିଫିକ ପ୍ରୋବ୍ଲେମଟା ଜାଣିଥିଲେ ସେଟା ପଚାରନ୍ତେ, ତାଙ୍କ ପିଲାଦିନକୁ ସେ ଚାଷ କରୁଥିଲେ ନା କ'ଣ? ମୁଁ ତ ସେ ମନ୍ତ୍ରୀ ଥିଲି, ମୁଁ ମନ୍ତ୍ରୀ ଥିଲି, ଏମିତି ମୋ କାନକୁ କେବେ ଆସିନି ସେ କରୁଥିବାର। ମୁଲତବୀ ଆଲୋଚନାରେ ନକଲି କୀଟନାଶକ କଥା ଉଠାଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଭେଜାଲ ସାର କୀଟନାଶକ ପ୍ରସଙ୍ଗରେ ପ୍ରତାପ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ନାଁ ଆସିଛି, ସେ କିଏ ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ପ୍ରଶ୍ନ କରିଥିଲେ। ମନ୍ତ୍ରୀ ଜବାବ ଦେଇଛନ୍ତି ଅଯଥା ପ୍ରସଙ୍ଗ ଉଠାଇ ଜନମତ ବିଭ୍ରାନ୍ତ କରୁଛି ବିଜେପି। ଏଠି ତାରିଣୀ ଭଳିଆ ଏବଂ ପ୍ରତାପ ମହାନ୍ତି ଭଳିଆ ମୁଁ ତ ଜାଣିନି, ପ୍ରତାପ ମହାନ୍ତି ଜଣେ କୀଟନାଶକ ବ୍ୟବସାୟୀ ଏବଂ ଏମାନେ 500 କୋଟି ଟଙ୍କାର କାରବାର କରନ୍ତି ଏବଂ ଏଥିରେ ବ୍ୟାପକ କିକ୍ବ୍ୟାକ୍ ହୁଏ। ଏଗ୍ରିକଲଚର ବିଭାଗ ଏବଂ ହର୍ଟିକଲଚର ବିଭାଗ ଯେଉଁ କୀଟନାଶକ ଔଷଧ କିଣୁଛି 100 କୋଟି ଟଙ୍କାର, ତାକୁ ମଧ୍ୟ ଏମାନେ ବିକୁଛନ୍ତି, ଯେଉଁଟାକି ବ୍ରାଣ୍ଡର ନାହିଁ, ଯେଉଁଟାକି ଆପଣଙ୍କ ରିଜେକ୍ଟ ହୋଇଯାଇଛି। ଘଟଣାଗୁଡ଼ିକ ତଦନ୍ତ ହେବାକୁ ଲୋକ ମତକୁ ବିଭ୍ରାନ୍ତ କଲେ କ'ଣ? ଗୋଟେ ଆଡପ୍ଟେବିଲିଟି, ସୋସିଆଲ ଆଡପ୍ଟେବିଲିଟି ଲୋକଙ୍କର ମାନସିକତା ଭିତରେ ପଶିଗଲେ ସେ କହିବ ଯେ ସାହାଯ୍ୟ ଦେଲ, ସେ କହିବ ମୁଁ ତ ବୁଢ଼ା ହେଲି, ରୋଗ ବୟସ ହେଇଛି, ମରିଯିବି କେତେବେଳେ, ମୋ ପିଲାମାନେ ତ ଟଙ୍କା ପାଇବେ, କହି ସୁଜାଟି କରିବ କିଏ ସମାଳିବ? ଆଲୋଚନା ଆରମ୍ଭରୁ ଅଫିସର ଗ୍ୟାଲେରୀରେ କୃଷି ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀ ପ୍ରକାଶ କରିଥିଲେ ଉଦ୍ବେଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ବସନ୍ତ, ସଞ୍ଜୟ ଓ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ବଡ଼ଦିନକୁ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ନୂଆ ଥିଓରି। ଭର୍ତ୍ତୃହରି କହିଛନ୍ତି ଡିସେମ୍ବର 25ରେ ଜନ୍ମ ହୋଇନାହାନ୍ତି ଯୀଶୁଖ୍ରୀଷ୍ଟ। କେରଳରେ କିଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି ଯେଉଁମାନେ ଡିସେମ୍ବର 25କୁ ଯୀଶୁଙ୍କ ଜନ୍ମଦିନ ବୋଲି ମାନନ୍ତି ନାହିଁ।
ଏମିତିକି ଯୀଶୁ ଗୋରା ନଥିଲେ ବୋଲି କହିଛନ୍ତି ସାଂସଦ। କଟକରେ ଏକ ଆଲୋଚନା ଚକ୍ରରେ ଭର୍ତ୍ତୃହରି କହିଛନ୍ତି ଯେ ପୋପଙ୍କ ପ୍ରାଧାନ୍ୟ ବଢ଼ିବା ପରେ ୟୁରୋପରେ ଡିସେମ୍ବର ମାସରେ ବିଭିନ୍ନ ଖ୍ରୀଷ୍ଟିଆନ ଉତ୍ସବକୁ ପ୍ରାଧାନ୍ୟ ଦିଆଯାଇ ଏଭଳି ବିଧି ସୃଷ୍ଟି କରାଯାଇଛି। ଭର୍ତ୍ତୃହରିଙ୍କ ପରେ ପ୍ରତିକ୍ରିୟା ରଖିଛନ୍ତି କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଫାଦର। କହିଛନ୍ତି ପବିତ୍ର ବାଇବେଲକୁ ଅନୁସରଣ କରି 2000ରୁ ଅଧିକ ବର୍ଷ ହେବ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ଡିସେମ୍ବର 25କୁ ଯୀଶୁଙ୍କର ଜନ୍ମଦିବସ ଭାବରେ ପାଳୁଛନ୍ତି। ଏ ସମ୍ପର୍କରେ କିଏ କ'ଣ ପ୍ରଶ୍ନ ଉଠାଇଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଏ କଥା ଗୁଡ଼ିକ ରୋମରେ ପୋପ୍ ପ୍ରାଧାନ୍ୟ ବିସ୍ତାର କଲା ପରେ ଗୋଟିଏ ବ୍ୟବସ୍ଥାକୁ ସେ ପ୍ରଚଳିତ କଲେ। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ ଥାଇପାରେ, ତାଙ୍କରି ମତ ବିରୁଦ୍ଧରେ ମୁଁ କିଛି କହିବାକୁ ଚାହେଁ ନାହିଁ, କାରଣ କାହାର ମୁଖକୁ ଆମେ ବନ୍ଦ କରିପାରିବୁ ନାହିଁ। ଯାହାଙ୍କର ଯେଉଁ ପ୍ରକାର ମତ ଅଛି ସେ କହିବେ, କହୁଛନ୍ତି, କହି ଆସିଛନ୍ତି। ସମାଜ ପକ୍ଷରୁ ବା ମଣ୍ଡଳୀ ପକ୍ଷରୁ ଆମେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନେବାର ଆମର ଚିନ୍ତା ନାହିଁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜଳ ପାଲଟୁଛି ଜହର, ଗାଧୋଇବା ତ ଦୂରର କଥା, ଆମ ବ୍ୟବହାର ଯୋଗ୍ୟ ଜଳର ମୁଖ୍ୟ ସ୍ରୋତ ନଦୀକୁ ଏବେ ଛୁଇଁବା ମନା। ସେଥିଲାଗି ସାରା ବିଶ୍ୱରେ ଚିନ୍ତା, ରାଜ୍ୟରେ ବି ସ୍ଥିତି ନିହାତି ଉଦ୍ବେଗଜନକ। ଆଉ ଏଇଥିଲାଗି ଇଟିଭି ଗତ କିଛିଦିନ ହେବ ଚଳାଇଥିଲା ସେଭ୍ ରିଭର କ୍ୟାମ୍ପେନ୍। ପରେ ଦର୍ଶକବନ୍ଧୁଙ୍କର ଏକ ଭିନ୍ନ ଅନୁରୋଧ କ୍ରମେ ଆମେ ଆରମ୍ଭ କରିଛୁ ଏକ ନୂଆ ଅଭିଯାନ। ଦର୍ଶକଙ୍କ ଅନୁରୋଧ ଥିଲା ରାଜ୍ୟର ବାୟୁର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଜଣାନ୍ତୁ। ଆଉ ଆମେ ଆମ ରିସର୍ଚ୍ଚରୁ ଯାହା ଜାଣିଲୁ ତାହା ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ରାଜ୍ୟରେ ବାୟୁ ପ୍ରଦୂଷଣର ଭୟଙ୍କର ସ୍ଥିତିକୁ ନେଇ ଇଟିଭିର ସ୍ୱତନ୍ତ୍ର ଅଭିଯାନ ଏୟାର ଆଲର୍ଟ। ଏଠି ପବନରେ ଜହର, ପ୍ରଶ୍ୱାସରେ ବିଷ, କାରଣ ରାଜ୍ୟରେ ମାରାତ୍ମକ ଭାବରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଏକଥା ଆମେ କହୁନୁ, କହୁଛି ନିଜେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡର ସୂଚନା କହୁଛି ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟର 9ରୁ ଅଧିକ ସ୍ଥାନରେ ବାୟୁମଣ୍ଡଳ ପାଲଟିଗଲାଣି ବିଷବଳ। ଆଗକୁ ସ୍ଥିତି ଆହୁରି ସଙ୍ଗୀନ, ଏୟାର ଆଲର୍ଟ ଅଭିଯାନରେ ଦେଖିବା ପ୍ରଥମ ରିପୋର୍ଟ। ରାଜ୍ୟର ବାୟୁମଣ୍ଡଳ ପାଲଟୁଛି ବିଷ ବଳୟ, ନିଶ୍ୱାସରେ ଜୀବନ ନୁହେଁ ମିଳୁଛି ମୃତ୍ୟୁର ଶୀତଳ ଛୁଆଁ, ଏକଥା କହୁଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ। ବୋର୍ଡର ରିପୋର୍ଟ ଅନୁସାରେ ବିଷ ବଳୟରେ ରାଜ୍ୟର 10ରୁ ଅଧିକ ସହର, ତାଲିକାର ସବୁଠୁ ଉପରେ ଅଛି ତାଳଚେର। ଏଠି କ୍ୟୁବିକ୍ ମିଟର ପିଛା ଧୂଳିକଣାର ପରିମାଣ 173 ମାଇକ୍ରନରୁ ଅଧିକ। ପ୍ରଦୂଷଣ ସହର ତାଲିକାରେ ଅନୁଗୁଳ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ପାରାଦୀପ, ପୁରୀ, ରାଉରକେଲା ଓ ଯାଜପୁର ଶିଳ୍ପାଞ୍ଚଳର ବାୟୁ ବି ବିଷାକ୍ତ। ସମସ୍ତ ସହରରେ ବାୟୁରେ ଧୂଳିକଣାର ପରିମାଣ କ୍ୟୁବିକ୍ ମିଟର ପିଛା 100 ମାଇକ୍ରନରୁ ଅଧିକ। ସରକାରୀ ଉଦାସୀନତା ଓ ଲୋକଙ୍କ ସଚେତନତା ଅଭାବ ସ୍ଥିତିକୁ କରୁଛି ଅଧିକ ସଙ୍ଗୀନ। ତାର କାରଣ ହେଲା ଭେହିକିଲର ଏକ୍ଜଷ୍ଟ, କୌଣସି ଇଣ୍ଡଷ୍ଟ୍ରିର ଏକ୍ଜଷ୍ଟ, ପ୍ଲସ୍ ଆପଣଙ୍କର ରୋଡ଼ କଣ୍ଡିସନ, ଟ୍ରାନ୍ସପୋର୍ଟେସନ, ଏମିତି ବହୁତ ଗୁଡ଼ିଏ କାରଣ ଅଛି। ଏଇ କାରଣରୁ ଯେଉଁ ସସ୍ପେଣ୍ଡେଡ଼ ପାର୍ଟିକୁଲେଟ୍ ମ୍ୟାଟର ଯାହା ଆଟମସ୍ଫିୟରକୁ ଚାଲି ଆସେ, ସେଇଠି ତାର କନ୍ସେନ୍ଟ୍ରେସନ୍ ଯେତେବେଳେ ବଢ଼ିଯାଏ ସେଟାକୁ ଆମେ ପଲ୍ୟୁଟାଣ୍ଟସ୍ ବୋଲି କନ୍ସିଡ଼ର କରୁ। ବଢ଼ୁଛି ଜନସଂଖ୍ୟା, ବଢ଼ୁଛି ଗାଡ଼ି ଘୋଡ଼ା, ତା ସହିତ ସ୍ଥିତିକୁ ଅଧିକ ସଙ୍ଗୀନ କରୁଛି ବ୍ୟାପକ ନିର୍ମାଣ। ବାୟୁମଣ୍ଡଳରେ ବଢ଼ୁଛି ସଲଫର ଡାଇଅକ୍ସାଇଡ୍, ଅକ୍ସାଇଡ୍, ନାଇଟ୍ରୋଜେନ୍, ଆମୋନିଆ ଭଳି କ୍ଷତିକାରକ ଗ୍ୟାସର ମାତ୍ରା। ତା ସହିତ କ୍ୟୁବିକ୍ ମିଟର ପିଛା PM10 ଓ PM2.5 ଧୂଳିକଣାର ପରିମାଣ ବୃଦ୍ଧି ସ୍ଥିତିକୁ ଅଧିକ ମାରାତ୍ମକ କରୁଛି। ପରିବେଶବିତ୍ଙ୍କ ମତରେ ସ୍ଥିତି ଆଗକୁ ସାଂଘାତିକ ହେବା ଏକ ପ୍ରକାର ନିଶ୍ଚିତ। ଫୁସ୍ଫୁସ୍ଟା ହେଉଛି ଗୋଟେ ଜାଲି ପରିକା,
ଯେଉଁଥିରେ ରକ୍ତ ପରିଷ୍କୃତ ହୁଏ, ଆମର ମଇଳା ରକ୍ତ ଯାଇକରି ସେଠି ଅକ୍ସିଜେନ୍ ଏକ୍ସଚେଞ୍ଜ ହୋଇକି ପରିଷ୍କାର ହୁଏ, ସେଇ ଜିନିଷ ଗୁଡ଼ାକୁ ଇଏ ଜମା ହୋଇକରି ସେ ପ୍ରକ୍ରିୟାକୁ ଅବଷ୍ଟ୍ରକ୍ଟ କରନ୍ତି। ତା ବ୍ୟତୀତ ଆଲର୍ଜି କଣ୍ଡିସନ ହୁଏ। ଆମର ଯେଉଁ ଶକ୍ତିର ଉତ୍ସ ମୁଖ୍ୟତଃ କୋଇଲା, 60% ଶକ୍ତିର ଉତ୍ସ ହେଉଛି କୋଇଲା। ତେଣୁକରି କୋଇଲା ଉତ୍ତୋଳନ ଯେତେ ଅଧିକା ହେବ ବାୟୁମଣ୍ଡଳରେ, ଯେଉଁ ଅକ୍ସାଇଡ୍ସ ଅଫ୍ କାର୍ବନ, ଅକ୍ସାଇଡ୍ସ ଅଫ୍ ସଲ୍ଫର, ଅକ୍ସାଇଡ୍ସ ଅଫ୍ ନାଇଟ୍ରୋଜେନ୍ ବେଶୀ ହେବ। ବେଳୁ ହିଁ ସାବଧାନ ହେବା ଜରୁରୀ। ପରିବେଶବିତ୍ଙ୍କ ମତରେ ଏହି ପ୍ରସଙ୍ଗକୁ ନେଇ ଯଦି ଏବେଠାରୁ ସାବଧାନତା ଅବଲମ୍ବନ କରା ନଯାଏ ତାହେଲେ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ, ଏପରିକି ହୁଏତ ଅମ୍ଳଜାନ କିଣିବା ପାଇଁ ପଡ଼ିପାରେ ବୋଲି ଅନେକ ଚେତାବନୀ ଦେଇଛନ୍ତି। ଚିନ୍ତାଜନକ ବିଷୟ ହେଉଛି ଖଣି ଖାଦାନ ଏବଂ ଶିଳ୍ପାଞ୍ଚଳ ଥିବା ସହରରେ ଏହି ସମସ୍ୟା ଅଧିକ ଜଟିଳ ହେଉଛି। ଏନେଇ ସରକାରୀ ଉଦାସୀନତା ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଇଣ୍ଡଷ୍ଟ୍ରି ଅଛି, ତାର ଧୂଆଁ ଯେଉଁ ବାଟରେ ଯେମିତି ପଲ୍ୟୁସନ୍ କରିବା କଥା କରୁଛନ୍ତି, ତାକୁ ଦେଖିବା ରକ୍ଷା କରିବା ପାଇଁ ଏଠି କେହି ବି ଆସୁନାହାନ୍ତି। ଆଗକୁ ଭାରି ସାଂଘାତିକ ହେବ, ଯେମିତି ଆପଣମାନେ ଜାଣିଥିବେ ଦିଲ୍ଲୀର ଯେଉଁ ଯେମିତି ସେ ଦଶା ଭୋଗୁଛନ୍ତି ଲୋକମାନେ, ଓଡ଼ିଶାରେ କ'ଣ ଖୋଦ ଭୁବନେଶ୍ୱର ବି ଏମିତି ଆଗକୁ ହେଇପାରେ। ବେଳ ହୁଁ ସାବଧାନତା ଜରୁରୀ, ନହେଲେ ଆଗକୁ ସ୍ଥିତି ଦିଲ୍ଲୀକୁ ବି ବଳି ଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ପତିତପବନ ବେହେରାଙ୍କ ସହ ମନୋଜ ଜେନା, ଇଟିଭି ନ୍ୟୁଜ। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।